ଶାଶୁ ଘରୁ ଫଟୋ ସେୟାର କଲେ ଅଲିଉଡ କୁଇନ୍ ରିୟା ଦେ। ଧୁମଧାମରେ ସରିଯାଇଛି ରିୟା ଦେଙ୍କର ବାହାଘର। ଦୀର୍ଘ 4 ବର୍ଷର ଭଲ ପାଇବା ପରେ ରିୟା ବିବାହ କରିଛନ୍ତି ତାଙ୍କର ବୟଫ୍ରେଣ୍ଡ ସୁନୀଲକୁ। ତ ବିବାହ ପରେ ରିୟା ଏବେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଶାଶୁ ଘରେ ପୁରୀରେ ରହୁଛନ୍ତି। ଶାଶୁ ଘରୁ ଏକ ଫଟୋ ଏବେ ସେ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିୟା ଶାଢ଼ୀ ପିନ୍ଧିଥିବାର ନଜର ଆସୁଛନ୍ତି, ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିବାର ନଜର ଆସୁଛନ୍ତି, ଯାହା ଆପଣମାନେ ଦେଖୁଥିବେ ଯେଉଁଥିରେ ରିୟା ଏକ ରେଡ୍ କଲର୍ ଶାଢ଼ୀ ପିନ୍ଧି ମଥାରେ ଓଢ଼ଣି ଦେଇଥିବାର ନଜର ଆସିଥିଲେ। ତାହେଲେ ରିୟାଙ୍କ ବାହାଘର ବହୁତ ଧୁମ୍ଧାମ୍ରେ ସରିଯାଇଛି। ବର୍ତ୍ତମାନ ରିୟା ବାହା ହୋଇ ଶାଶୁ ଘରେ ରହୁଛନ୍ତି, ଆଉ ଶାଶୁ ଘରେ କିଛି ଫଟୋ ମଧ୍ୟ ସେ ସେୟାର କରିଛନ୍ତି, ଯେଉଁଥିରେ ସେ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଶାଶୁ ଘରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହିତ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି।